ପୁଣି ଜଣେ ଶିଶୁ ନିଖୋଜ। ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା 4 ନମ୍ବର ୱାର୍ଡ ରାଇପୁର ଗାଁରେ ଶିଶୁ ନିଖୋଜ ଅଭିଯୋଗ ହୋଇଛି। ଗତକାଲିଠୁ ନିଖୋଜ ଅଛି ମୋହନ ସାହୁଙ୍କର 2.5 ବର୍ଷର ପୁଅ ଶୁଭମ ସାହୁ। ଘର ପାଖରେ ଖେଳୁଥିବା ବେଳେ ନିଖୋଜ ହୋଇଯାଇଥିବା ସୂଚନା ମିଳିଛି। ବିଭିନ୍ନ ଗାଡ଼ିଆ, ପୋଖରୀ, ବିଲ, ବାଡ଼ି, ଷ୍ଟେସନ, ବସ୍ଷ୍ଟାଣ୍ଡ ଖୋଜାଖୋଜି କରିଥିଲେ ମଧ୍ୟ ପରିବାର ଲୋକେ ଏବଂ ଗ୍ରାମବାସୀ ଶିଶୁଟିର କୌଣସି ପତ୍ତା ମିଳିପାରିନାହିଁ। ପରେ ସୋର ଥାନାରେ ଶିଶୁପୁତ୍ରକୁ ଅପହରଣ ନେଇ ଅଭିଯୋଗ କରିଥିବା ବେଳେ ପୋଲିସ ଏବଂ ଡଗ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି, ହେଲେ ଏପର୍ଯ୍ୟନ୍ତ ଛୁଆଟିର କୌଣସି ପତ୍ତା ମିଳୁନି। କେତେ ଦିନ ହେଲାଣି ଭାଇ ସହିତ କଥା ହେଇନଥିନି, ଭାଇ କତିକି ଫୋନ ଲଗେଇନି। ମାନେ ଭାଇ ଏତେ ଦିନ ହେଲାଣି ଫୋନ ଟିକେ କରୁନା, ସେଇଠୁ ସେ କାନ୍ଦିଲା କାନ୍ଦିଲା। ମୁଁ କହିଲି କାନ୍ଦୁଛୁ କ'ଣ? ନା ପୁଅ କହୁଛି କିଏ ନେଇଯାଇଛି, କିଏ ତାର କୋଉଠି ପଳେଇଯାଇଛି କେଜାଣି, ଏତିକି କହିକି ତାପରେ ସେ ଫୋନ ରଖିଦେଲେ। ମୁଁ ସେଠୁ ଘରକୁ ଫୋନ କରିନି ଭାଉଜଙ୍କ ପାଖକୁ, ଭାଉଜ ତ ବହୁତ ରଡ଼ି କଲେ, ବହୁତ କାନ୍ଦିଲେ କାନ୍ଦିକୁନ୍ଦି। ତାପରେ ମତେ କହିଲେ ଏଇ ପୁଅ କୋଉଠି ପାଉନାହିଁ, ଅଧଘଣ୍ଟେ ଘଣ୍ଟେ ହେଇଗଲାଣି। ସେଇଠୁ ତାଙ୍କ ମୋ ସ୍ୱାମୀ ନଥିଲେ, ସେ ବିଲ ଆଡ଼ି ଯାଇଥିଲେ, ତାଙ୍କୁ ପୁଣି ଫୋନ କଲି। ଫୋନ କଲାରେ ସେ ଆସିଲା, ଆସିକି ତାପରେ ସେ ତାପରେ ଦେଖିଲୁ ଯେ କହିଲେ ଏଇଠି ଖେଳୁଥିଲା, ଖେଳିବା ଭିତରେ ତାକୁ କିଏ କେଇଠି ନେଇଯାଇଛି ବୋଧେ, ସେଇଆ କିନ୍ତୁ ଆମେ ଭାବୁଛୁ। ପୋଖରୀ, ଗଡ଼ିଆ, ହଉଛି ବିଲ ବାଡ଼ି ସବୁଆଡେ ଆମେ ଖୋଜି ସାରିଲୁଣି, 24 ଘଣ୍ଟା ହେଇତେ ବସିଲେଣି ଆମେ, ଆଉ କେତେ ଧୈର୍ଯ୍ୟ ଶେଷ ହୋଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।